ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ଆମେ ଲୀନାଙ୍କର ମୋର ଛାତ ଉପରକୁ ପଳେଇ ଆସିଛୁ। ସେ ତାର କ'ଣ ଲୁଗାପଟା ସବୁ ଶୁଖେଇବେ। ତ ସକାଳୁ ସକାଳୁ ଉଠି ବର୍ତ୍ତମାନ ମୁଁ ପଳେଇ ଆସିଛି ଛାତ ଉପରକୁ। ଦେଖିପାରୁଥିବେ, ଖରା ମଧ୍ୟ ହେଲାଣି। ଆଉ ବର୍ତ୍ତମାନ କ'ଣ ହେଇଛି ନା, ସେତେବେଳେ ଶୀତ ଲାଗୁଥିଲା ବୋଲି ମୁଁ ଜ୍ୟାକେଟଟା ପିନ୍ଧେଇଥିଲି। ଏବେ ତ ଖରା ହେଲାଣି, ଜଲ୍ଦି ଜଲ୍ଦି ଶୁଖାଅ, ଯିବା। କେମିତି ସବୁ ଫୁଲ ଗଛ ଲାଗିଛି ସବୁ, କେତେ ଫୁଲ ଲାଗିଛି। କୁସୁମ ଫୁଲ କେବେଠୁ ଲାଗିଲାଣି, ପୁରା ହଉନି ଭଲସେ। ଛୋଟିଆ ମୋଟିଆ କୁଣ୍ଡିଆରେ କୋଉଠି ହବ? ଏଇଠି କ'ଣ ଦି ତିନିଟା ଖଣ୍ଡେ ହେଇଛି। ଏମିତି ସବୁ ଆଉ। ଛାତ ଉପରେ ଏତିକି ସବୁ ଲାଗିଛି, ଏମିତି କୁଣ୍ଡିଆ ସବୁ ଲାଗିଛି ଚାରିଆଡ଼େ। ଡ୍ରେସ୍ ଶୁଖାଉଛନ୍ତି ଆଉ। ତ ବର୍ତ୍ତମାନ ଆମର ସବୁ କିଛି ଶୁଖାଶୁଖି ସରିଗଲା ଆଉ ଲୀନା ମଧ୍ୟ ପଳେଇ ଆସିଲେ। ତ ଚାଲ ଯିବା, ତଳକୁ ଯିବା। ତ ଗାଇସ୍, ଚାଲ ଯିବା ତଳକୁ। ଶୁଖାଶୁଖି ଆମର ସବୁ କିଛି ସରିଗଲା। ତ ଏବେ ପଳେଇ ଆସିଲି ତଳକୁ ଆଉ ସେପଟ ଘରେ ଟିଭି ଚାଲିଛି। ମା ତାଙ୍କର ଏପଟେ ବସି ତାଙ୍କ ପରିବା କାଟୁଛନ୍ତି କ'ଣ ରୋଷେଇବାସ ପାଇଁ। ଆଜି ରୋଷେଇ କ'ଣ ହବ, ମାକୁ ଟିକେ ପଚାରିବା। ଆଜି ରୋଷେଇ କ'ଣ ହଉଛି? ରୋଷେଇ କ'ଣ ହବ ଆଜି? ରୋଷେଇ କଣ ତ ସାଧା ବାରି ଚାଲିଛି, ଫେରେ ରୋଷେଇ ଆଉ କଣ ଅଛି? ଆଜି ଶନିବାର ଆଉ ଶନିବାର ଆମର କେହି ଆଇଁଷ ଖାଆନ୍ତିନି। ତ ସେଥିଲାଗି ଆଜି ସବୁ ସାଧା ଉପରେ ସବୁ ଆଇଟମ୍ ହଉଛି। କଲରା ଆଳୁ ଭଜା, ପୋଇ ରାଇ ବୋଧେ ହବ। ଆଉ କ'ଣ ହବ? ଡାଲି ହବ, ଆଉ କଣ? ଏତିକି। ଆଉ ଆପଣ ତ ଶୁଣିଲେ କ'ଣ କେତିକି ଆଇଟମ୍ ହବ। ତ ଏତିକି, ଯେ ଖାଇବା କଥା ଆମ ଘରକୁ ପଳେଇ ଆସିବ। ବର୍ତ୍ତମାନ ବ୍ରସ୍ କରି ବସି ପଡ଼ିଛି। ତ ଲୀନା ଏବେ ଚା ଆଣିକି ଆସିଲେଣି। ଚା ଏବେ କରିକି ଆଣିଲ? ଚା କରିକି ଆଣିଲ ଆଉ ଚା ଏବେ ଟିକେ ଟେଷ୍ଟ କରିବା, ଦେଖିବା ଚା ଟେଷ୍ଟ କେମିତି କ'ଣ ଅଛି। ବାସ୍ନା ତ ବଢ଼ିଆ ହେଉଛି, ମସ୍ତ ଲାଗୁଛି ଚାଟା। ଚା ପିସାରେ କଥା ହେଉଛି ନା। ଏପଟେ ତାଙ୍କର ଭଜା ଭାଜୁଛନ୍ତି ଆଉ ମା ତାଙ୍କର ସେପଟେ କ'ଣ ପୋଇ ପତ୍ର ହେରିକା କ'ଣ ଧୁଆ ଧୁଇ କରୁଛନ୍ତି। ତ ମୁଁ ଏ ବର୍ତ୍ତମାନ ଚାଲିଲେ ଭିଡ଼ିଓ ଅପଲୋଡ଼ କରିବା ଲାଗି। ତ ମୁଁ ଯାଏ, ପାଟି ଆଡ଼କୁ ଯାଏ, ସିଆଡ଼େ ଯାଇ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏ ଅଧା କାମ ଛାଡ଼ିକିରି କ'ଣ ଆସିଥିଲେ ଘରକୁ, କ'ଣ କାମ ଥିଲା। ଆଉ ମୁଁ ଏବେ ବାହାରିଲାଣି ଭିଡ଼ିଓ ଅପଲୋଡ଼ କରିବା ଲାଗି। ତ ଚାଲନ୍ତୁ ଯିବା, ସିଧା ଭିଡ଼ିଓ ଅପଲୋଡ଼ କରିକି ଆସିବା। ଆଉ ମୁଁ ପଳେଇ ଆସିଛି ଆମ ବାରିକି। ବର୍ତ୍ତମାନ ମୁଁ ଯାଉଛି ଆମ ବାରି ଭିତରକୁ। ତ ଦେଖିବା ପଣସ ହେଇଛି କି ନାହିଁ। ଏଇଟା ହେଉଛି ଆମ ବାରି। ଦେଖ, ଗୁଆ ଗଛ ଏରା ସବୁ ଲାଗିଛି। ନଡ଼ିଆ ଗଛ ଏଠି ଗୋଟେ ଅଛି, ଆଉ ସବୁ ସେପଟେ ଅଛି। ଏଗୁଡ଼ା ଏତେ ସବୁ ଗୁଆ ଗଛ ଲାଗିଛି ସାଇଡ୍ ସବୁ। ତାପରେ ଏପଟେ ଏ ପଣସ ଗଛ, ଏଇଟା ପଣସ ଗଛ। ଏଠି ଗୋଟେ ପଣସ ଗଛ, ସେଠି ଗୋଟେ ପଣସ ଗଛ, ଦିଟା ପଣସ ଗଛ। ପଣସ କୋଉଠି ଦେଖାଯାଉନି। ଏଇ ଏଡ଼ିକି ଏଡ଼ିକି ହେଇଛି, ଛୋଟ ଛୋଟ ହେଇଛି, ତିନି ଚାରିଟା ଖଣ୍ଡେ ହେଇଛି ପଣସ। ଲାଗୁନି ରହିଲା ଭଳିଆ। ଆହୁରି କେତେ ଶୁଖି ଝଡ଼ି ଯାଇଛି ସବୁ। ସାଇଡ଼ରେ କେତେ ପଡ଼ିଛି ସବୁ ଶୁଖି ଝଡ଼ିକି। ଏଇପଟ ହେଉଛି ଆମର ଗୋଟେ ଗଡ଼ିଆ ଅଛି, ଛୋଟିଆ ଗଡ଼ିଆ। ତ ଏମିତି ସବୁ ଦେଖିପାରୁଥିବେ ଆମ ବାରି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଯାଏ, ଭିଡ଼ିଓ ଅପଲୋଡ଼ କରିବାକୁ ଯାଏ। ଆଗେ ଭିଡ଼ିଓ ଅପଲୋଡ଼ କରିସାରି ତାପରେ କଥା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଆସି ଘରେ ପହଞ୍ଚିଗଲି ଭିଡ଼ିଓ ଅପଲୋଡ଼ ସାରିକି। ତ ଚାଲନ୍ତୁ ଦେଖିବା ଲୀନା ରୋଷେଇ ଘରେ କ'ଣ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ସେ ରୋଷେଇ କରୁଛନ୍ତି ଆଜି। କ'ଣ ରୋଷେଇ କରୁଛ ଆଜି? ଦେଖନ୍ତୁ guys, ପୋଇ ରାଇ ଚାଲିଛି। ଆଉ ସେପଟେ ଆଳୁ ଭଜା ହେରିକା ଥୁଆ ହେଇଛି ବୋଧେ ନା? କଲରା ଆଳୁ ଭଜା। କର, ଯାହା କରୁଛ କର, ରୋଷେଇବାସ କର, ଖାଇବା ଆଉ କ'ଣ। ମୁଁ ଯାଇଥିଲି ବର୍ତ୍ତମାନ ଏବେ ହାଟକୁ ଆଉ ବାପା ଶାଗ ଦେଇ ପଠେଇଛନ୍ତି ମୋ ହାତରେ। ତ ମା ସେଠି ତଳେ ବସିଥିଲେ, ତ ତାଙ୍କୁ ଶାଗ ଦେଇ ଦେଇଥିଲି। ସେ ଶାଗ ସେପଟୁ ବାଛିକି ଆଣିଲେ। ଆଜି କ'ଣ ଶାଗ ଭଜା ହବ ନା କ'ଣ? ଶାଗ ଭଜା ହବ। ତ ଶାଗ ଭଜା ହବ। ଆପଣମାନେ ତ ଜାଣିଥିବେ, କାଲି ହେଉଛି ଜାଗର। ତ କାଲି ଠାକୁରଙ୍କ ପାଖକୁ ଭୋଗ ନେବା ପାଇଁ ମୁଁ ଯାଉଛି ବର୍ତ୍ତମାନ ଏବେ ଛେନା ଆଣିବାକୁ। ତ ମୁଁ ଯାଇ ଛେନା ଆଣିକି ଆସେ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଆପଣମାନେ ତ ସେତେବେଳେ ଦେଖିଥିବ, ମୁଁ ଯାଇଥିଲି ଛେନା ପାଇଁ। ତ ଛେନା ଆଣିକି ଘରେ ଦେଇ ସାରିକି ଗାଧେଇବାକୁ ପଳେଇଥିଲି। ଗାଧେଇ ସାରିକି ବାପା ବର୍ତ୍ତମାନ ଆସି ସେଇ କିଛି ସମୟ ଭିତରେ ଆସି ବାପା ପହଞ୍ଚିଲେ। ପହଞ୍ଚିଲା ପରେ ତ ଖାଇ ଦେଇଥିଲି। ଖାଇଦେଲା ପରେ ନିଦ ଜୋରସୋର ଲାଗିଯାଇଥିଲା, ତାପରେ ଶୋଇପଡ଼ିଥିଲି। ତ ମୋର ବ୍ଲଗ୍ କରିବାକୁ ବିଲକୁଲ ମନ ହିଁ ନାହିଁ। ତାପରେ ଏବେ ବର୍ତ୍ତମାନ ମୁଁ ଶୋଇକିରି ଉଠିଲି, ଟାଇମ୍ ଆସିଲାଣି 3:30। ତ ଏପଟେ ଲୀନା ତାର ଶୋଇଛନ୍ତି। ତ ଦେଖିବା ଚାଲନ୍ତୁ, ମା ତଳେ କ'ଣ କରୁଛନ୍ତି। ମଟର ଚଲେଇ ବସିଛନ୍ତି ପିଣ୍ଡାରେ। ତ ଦେଖିବା ଚାଲନ୍ତୁ, କ'ଣ କରୁଛନ୍ତି ସେଠି। ତ ଚାଲନ୍ତୁ ଯିବା ତଳକୁ, ଦେଖିବା ମା କ'ଣ କରୁଛନ୍ତି। ମା ତାଙ୍କର ଏପଟେ ବାହାର ଦାଣ୍ଡ ଖରକୁଛନ୍ତି। ତ ଆଉ କ'ଣ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ରହୁଛି, ବାଏ।